ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଏଇ ନୂଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଜମାରୁ ବି ମିନି ବ୍ଲଗ୍ ବନେଇ ନଥିଲି। ଏଇଟା ମୁଁ ଫାଷ୍ଟ ଟାଇମ୍ ବନଉଛି। ନିହାତି ଯେମିତି ହେଲେ ଟିକେ Oh my ଏପଟ ସେପଟ God. ହେବ। ତାପରେ ମୋତେ ତ ବହୁତ ଡର ଲାଗୁଛି, କ'ଣ କହିବି ନ କହିବି। ମୁଁ ଆଉ ମୋ ଝିଅ ଛାତ ଉପରକୁ ପୁଚକୁକୁ ନେଇ ପଳେଇ ଆସିଛୁ। ଦେଖନ୍ତୁ, ସେ କେତେ ଥର ଶୁଶୁ କରୁଛି। ମାନେ ଛାତ ଉପରକୁ ଆସିଲେ ସେ 10-15 ଥର ଖଣ୍ଡେ ବୋଧେ ଏମିତି ଶୁଶୁ କରିବ, ତାପରେ ବୁଲାବୁଲି କରିକି ଯିବ। ତାକୁ ବହୁତ ଖୁସି ଲାଗେ ଛାତ ଉପରକୁ ବୁଲିବାକୁ ଆସିଲେ। ଦେଖନ୍ତୁ, ଶୁଙ୍ଗା ଶୁଙ୍ଗି କରୁଛି। ତାପରେ ଏଠି ଠାରିକି ଦେଖେଇ ଦେଉଛି, ମୋତେ ଏଠି ବସା, ମୁଁ ବସିକି ତଳର ଭ୍ୟୁ ଦେଖିବି। ଝିଅ ଏଠି ବସେଇ ଦେଲା ତାକୁ, କିନ୍ତୁ ତାକୁ ସଫିସିଏଣ୍ଟ ସ୍ପେସ୍ ହେଲାନି ବସିବା ପାଇଁ। ତେଣୁ ସେ କେମିତି ଛିଡ଼ା ହେଇଛି। ମୁଁ ଝିଅକୁ ଡାକିକି ଦେଖେଇଦେଲି ଯେ ଏଇଠି ଆଣିକି ବସା, ଏଠି ଟିକେ ବଡ଼ ଜାଗା ଅଛି, ସେ ଆରାମରେ ବସିପାରିବ। କିନ୍ତୁ ସେ ଦେଖନ୍ତୁ, ଆଗ ଶୁଙ୍ଗା ଶୁଙ୍ଗି କରୁଛି। ପୋଲିସ ଡଗ୍ଟା ନା, ଶୁଙ୍ଗା ଶୁଙ୍ଗି କରି ଦେଖିବ ଠିକ୍ ଜାଗା ନା ନାହିଁ ବସିବା ପାଇଁ ତାର, ତାପରେ ଯାଇ ସେ ବସିବ। ବହୁତ ସମୟ ପରୀକ୍ଷଣ ନିରୀକ୍ଷଣ ପରେ ତାକୁ ଲାଗିଲା ଏ ଜାଗାଟା ତା ପାଇଁ ସେଫ୍ଟି, ସେଠୁ ବସିଲା। ତଳେ ବୁଲୁଛନ୍ତି ବୁଲା କୁକୁର ଆଉ ଛୋଟ ପିଲା କିଛି ଖେଳୁଛନ୍ତି, ଗାଡ଼ି ମଟର ବି ଯାଉଛି। ଆକୁ ଦେଖିକି ସେ ବହୁତ ଖୁସି। ଏଇନା ବହୁତ ସମୟ ବସିବ, ତାପରେ ଯାଇ ଘରକୁ ଯିବ।